छड़ा अंध काशी बणीटा देखिया बहुत सुंदर जदि गोटे मन खुशी अंध काशी भौणी सुनी अच्छा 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 मो भौणी ननंद अच्छा एटा आम घर भीतर कथा आमे आम घर भीतर फाइनल करदेव तोर भीतर मुंड पुरेबार किसी आवश्यक समाधान करिवार कोनोसी चांस नहीं मूलर ने काली रात्रि रे अंध काशी आउ ता भौणी सुमी थाना को आसीथिले आउ तो भाई मिलन डेलिना रे एफआईआर करिसंदी आउ तो भाई मिलन डेलिना रे एफआईआर हेछि माने तो भाई को मु आज अरेस्ट करबी आउ तो भाई को
এইটা মোর ঘর ভিতর কথা তুই এই বিষয়ে আদৌ মুন্ড পুরে না এগলেন যা ভিতরে যা যা ଏ ଶଳା ମତେ ଯେତିକି ବାଡ଼େଇଛନ୍ତି ସମସ୍ତଙ୍କୁ କଣା ମଣ୍ଡା ହିସାବ କରିଦେବେ আরে দুঃখী ধন দিବାକୁ এসব বন্ধ করবে হেলা সিধা কথা কহ কেতে টঙ্কা নেলে কেসটা পুরো ফাঁকা পাবো অন্ধ ভଉଣୀ ଦୁଷ୍କର୍ମ ହଁ ମେଘ ଅନ୍ଧାର ରାତି କେହି ଦେଖି ନାହାନ୍ତି କି କେହି ଜାଣି ନାହାନ୍ତି ହଁ ଆଉ କେହି ଦେଖି ନାହାନ୍ତି କି କେହି ଜାଣି ନାହାନ୍ତି ମାନେ ତୋ ଭାଇକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିଦେବି ହଉ ଠିକ ଅଛି କେତେ ଟଙ୍କା ଦେବି କହ ଏଇନେ 20,000 ନାଇଁ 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 ଡବଲ ଦବ 30,000 ମୁଁ ଇନ୍ସପେକ୍ଟର ଦୁଃଖୀରା ବଢିଆ କଥା ଟଙ୍କା ମୋ ଜୀବନ ଧନ ବଢିଆ ରାତିରେ ଖାଏ ମୁଁ ମାଛ ମାଂସ ସକାଳେ ପରେ ହରିନାମ মেঘন্ধার রাতি অন্ধ ভଉଣୀ দুষ্কর্ম আখি ନାହିଁ କି ସାକ୍ଷୀ ନାହିଁ ଆଉ କେହି ଦେଖି ନାହାନ୍ତି କି କେହି ଜାଣି ନାହାନ୍ତି ମାନେ ବାବୁ ଏସଟାକୁ ପୁରା ଫଲ୍ସ କରି ମୁଁ ଦେଖିଛି ସେଦିନ ଝଡ଼ ବର୍ଷା ରାତିରେ ଏଇ ମିଳ କାଶୀ ଭଉଣୀ ସୁମିକୁ ଦୁଷ୍କର୍ମ କରିଛି এ গাবালা এ সাই ভাই সমস্ত দেখি আস সমস্ত শুনি আস মো বউর পার্টি করলি যাই ଆଉ ଏକ କଥା ମଧ୍ୟ ଜଣେଇ ଦିଅ ସ୍ୱୟଂ ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି এ জগন্নাথে তবে মো বউর পার্টি করলি দেইছ জগন্নাথে এ বিলন গলু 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 2-4 লক্ষ টাকার মিঠা লই আসে গা সারা বাকি তো বাচ্চা যাবে ସେ ପ୍ରହସନ ବନ୍ଦ କର ପୋଲିସ ବାବୁ ଯେତେ ଶୀଘ୍ର ପାରୁଛନ୍ତି ଏ ରାକ୍ଷସଟାକୁ ଅଦାଲତକୁ ବାନ୍ଧିକି ଏ ବୋଉ ସାକ୍ଷୀ ମୁଁ ଦେବେ ତେଲି ଘରର ଇଜ୍ଜତର କଥା ତେଲି ଘର ଇଜ୍ଜତର କଥା ହଁ ତେଲି ଘର ଇଜ୍ଜତର ଇତିହାସ ମୁଁ ପଢି ସାରିଛି ଆଉ ତମ ଦି ଭାଇକି ମୁଁ ଜାଣି ସାରିଛି ରାତି ହେଲେ ଝିଟି ପିଟି ପରି ନିରୀହ ପୋକ ଜୋକକୁ ଖାଇଯାଅ ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛରେ ଲୁଚେଇ ଯାଅ ରାତି ହେଲେ ଝିଅ ବୋହୂଙ୍କର ଇଜ୍ଜତ ନିଅ ଆଉ ଦିନ ହେଲେ ଭଦ୍ର ପୁରୁଷ ହେ ପାଲଟି ଯାଅ চুপ হয়ে যা বউ আরে তা নলে মো বাল ইজ্জত সবু পদারে পড়িଯିବ আরে মো ইজ্জত চালিଯିବ ତମ ଇଜ୍ଜତ ଚାଲିଯିବ ତମେ ହଉଛ ତେଲି ଘରର ଦିଟା ନଷ୍ଟ ଚରିତ୍ର ପୁରୁଷ ରହିଲାନ୍ତୁ ବାବୁ এই দুঃଖୀରା ମେରିଆରେ ପୁଣି ବିଧବା ଉପରେ ଅତ୍ୟାଚାର ପ୍ରବଳରୁ ଅତି ପ୍ରବଳ ଦଫା ଲାଗିବ ଆରେ শোন ମୋ ମୁଣ୍ଡକୁ ପିତ ଉଠାନା କହୁଛି ଭଲରେ କହୁଛି ମୋ ଭାଇକୁ ଛାଡ଼ିଦେ Ese asustilo, ata por tu ese asustilo, ata ଚାଲ ଦେଖି ଯିବା ସାଙ୍ଗ ମାମୁଁ ଘର ବୁଲ ଚାଲ ଦେଖି ଯିବା ସାଙ୍ଗ ମାମୁଁ ଘର
ଅନାଲେ ମୋ ବଂଶ ବୁଲିଆଦିରେ କେହି କୋର୍ଟ କଚେରୀ ଦେଖିନଥିଲେ। ତୁ ଆଜି ମୋତେ କୋର୍ଟ କଚେରୀ ଦେଖେଇ ଦେଲୁ। କଚେରୀ ଦେଖିବା ଆରମ୍ଭ ହେଲା। ତମ ସାନ ଭାଇ ପରେ ତମ ପାଳି। ଏ ବୋଉ ସେଦିନ ସେଇ ଝଡ଼ ବର୍ଷା ରାତି ମୋ ବାସର ଘରେ ବାସର ଦୀପଟା ଝୁଳୁ ଝୁଳୁ ହୋଇ ଜଳି ମୋରି ଆଖି ସାମ୍ନାରେ ଅତି ନିର୍ମମ ଭାବରେ ତମେ ଦି ଭାଇ ମୋ ସ୍ୱାମୀଟାକୁ ହାଣି ଦେଲ। ସାବତ ମାର ପୁଅ ହେଲେ ମଧ୍ୟ ବାପ ତ ଗୋଟାଏ ନା। ଶେଷରେ ସମ୍ପତ୍ତି ଲୋଭରେ ନିଜ ଭାଇଟାକୁ ଜୀବନରୁ ମାରିଦେଲ। ଆଉ ତୁ ତ ମାନେ କ'ଣ କହୁଥିଲୁ? ମୁଁ ସେ ସମ୍ପତ୍ତିଟାକୁ ଦିବାଗେ କରିଥାନ୍ତି। ଭଲରେ ଭଲରେ କହୁଛି ଏ ପଛ ପଛା ମୋ ଭାଇ ମିଲନକୁ ବାହାର କର। ଖୁସିରେ ରହ। ସବୁ ସମ୍ପତ୍ତି ମୋ ନାଁରେ କରିଦେବେ। ସମ୍ପତ୍ତି ସଂସାରର ମୋହ ମୋର ନାହିଁ, କେବଳ ପ୍ରତିଶୋଧର ମୋହ ମୋ ଆଖିରେ ଝୁଲୁଛି। ପ୍ରତିଶୋଧର ଭାଇ ଜଳି ପଡ଼ି ପାଉଁଶ ହୋଇଯିବ। ମରିବ ତାରିବ ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ତମେ ଯଦି ପ୍ରକୃତରେ କୃଷ୍ଣ ସଂହାର କରିଥାଅ ତାହେଲେ ତମେ ଦି ଭାଇଙ୍କୁ ସଂହାର କରିବ। ଏତିକି ଗୁହାରି ଦିନ ବନ୍ଧୁ, ଏ ହତଭାଗିନୀର ଗୁହାରି ଶୁଣ ଦିନ ବନ୍ଧୁ। ସବୁ କଥା ପଦାରେ ପଡ଼ିଦେବ। ଏଇ ଏ ମାଖନ ତେଲ ଇଜ୍ଜତ ରହିବେ। ଏ ସହ ମାଖନ ତେଲ ତାକୁ ପଦାରେ ପକେଇ ଦେଇଛି। ସେଦିନ ତୋରି କଥାରେ এইটাକୁ ମୁଁ ଛାଡ଼ି ଦେଇଛି। ମୁଁ ଯଦି ସେ ବାସର ଘରେ ଏଇଟାକୁ ଶେଷ କରିଦେଇଥାନ୍ତି ଥାନ୍ତା ବିଚାର, ନା ଚାଲିଥାନ୍ତା ତଦନ୍ତ। এইটাକୁ এইটি ମୁଁ ଶେଷ କରିଦେବି। ମାରିଦିଅ, ଶେଷ କରିଦିଅ, ମତେ ଶେଷ କରିଦିଅ। ଘରର ବୋହୂ ଘର ଭିତରକୁ ସଜରେ ଯାହା କହୁଛି ପରା। ଶୁଣ ମଖନ ତେଲେ, ଯେତେ ଚେଷ୍ଟା କଲେ ମଧ୍ୟ ତମ ଭାଇକି ତମେ ବଞ୍ଚେଇ ପାରିବନି। ତମ ସାନ ଭାଇ ଫାଶୀ ପାଇବ, କାହିଁକି ନା ଅଦାଲତରେ ସାକ୍ଷୀ ମୁଁ ଦେବେ। ଯୋଉଦିନ ତମ ଦି ଭାଇଙ୍କର ଶବ ଉଠିବ ସେଦିନ ମୋ ସ୍ୱାମୀଙ୍କ ପାଇଁ ମୁଁ ଆକାଶ ଦୀପ ଟେକିବେ। ସେ ଶୁଭ ଦିନ ଖୁବ୍ ଶୀଘ୍ର ଆସୁଛି, ଅପେକ୍ଷା କର ଖୁବ୍ ଶୀଘ୍ର।
এই যাই দেখো कौन कोले आज्ञा कौन कोले এই ମୋ ମୁଣ୍ଡ କିଛି କାମ କରୁନି ଏ ଶୁଣ ବହୁତ ଉପାୟ ବତା କର ଧର ଉପାୟ ବତା आज्ञा 11 दिन ପରେ କୋଟ ବିଚାର ଗୋଟେ ସପନା ମରଡ଼ କେଶ ଆଉ ଗୋଟେ ମୋ ଭାଣିଜୀ ଜଇଁ ମରଡ଼ କେଶ ପୁଣି ଇଏ ଗୋଟେ କେଶ ଆପଣଙ୍କର କାମ କରିବୁନି କିଛି ମୁଣ୍ଡ କି ମୋ ମୁଣ୍ଡ ବି କିଛି କାମ କରୁନି ଆପଣଙ୍କୁ ଫାଶୀ ହେଇଯିବ ଆଜ୍ଞା ଫାଶୀ ମୋର ଗୋଟେ ବତାରେ ହଁ ନିଶ୍ଚିତ ଗୋଟେ ଆଇଡିଆ ଅଛି କଥା ଦଉଛି ଆଜ୍ଞା ମିଲନ ବାବୁ ନିଜ ଇଚ୍ଛାରେ ଖଲାସ ହେବେ ଆଲୋ ବଲି ମୁଁ ମାଖନ ତେଲେ ତେଲ দিয়ে ଛড়ি ଟଙ୍କା নিয়ে গড়ি এজাল করে লিখি এজাল কহেনি ମୋ ନିଶ ଭୁଲ ହେଇଗଲେ এই ଅନନେ ସବୁଦିନ ପାଇଁ ଘୋଡ଼ାକୁ ଦେବି ପେଲି କାନାକୁ ଅପେକ୍ଷା କରିବା ମୁଁ ଗୀତାକୁ ଶପଥ କରି କହୁଛି ଯାହା କହିବି ସତ କହିବି Yes, proceed. ଜଜ୍ ସାହେବ ସେଦିନ ସେଇ ଝଡ଼ ବର୍ଷା ରାତିରେ ମୁଁ ବଜାରରୁ ଫେରୁଥାଏ ଆମ ତେଲିଘର ରାସ୍ତାରେ ହଠାତ୍ ଗୋଟାଏ ଚିତ୍କାର ଶୁଣିଲା ଚିତ୍କାର ଶୁଣି ମୁଁ ଯାଇ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲି ଜଜ୍ ସାହେବ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନଥିଲି ମୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ୁଥିଲା ମୋ ନିଶ୍ୱାସ ରୁଦ୍ଧ ହୋଇଯାଉଥିଲା ଏଇ ଅନ୍ଧ କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଥିଲା ନାଇଁ ଦୋଷାଇ ଏସବୁ ମିଛ କଥା ଦୋଷାଇ ଏସବୁ ମିଛ କଥା ମିଛ ନୁହଁ ଜଜ୍ ସାହେବ ଏଇ କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି ନାଇଁ ଦୋଷାଇ ଏସବୁ ମିଛ କଥା ଦୋଷାଇ ସେ ମିଲନ ଦେଲି ମୋ ଭଉଣୀକି ଦୁଷ୍କର୍ମ କରିଛି ତାକୁ ଫାଶୀ ଗୁଣ୍ଡରେ ଝୁଲେଇ ଦିଅନ୍ତୁ ଦୋଷାଇ ତାକୁ ଫାଶୀ ଦେଇ ଦିଅନ୍ତୁ ମୁଁ ସତ କଥା କହୁଛି Order, order, order. ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ପ୍ରତ୍ୟକ୍ଷଦର୍ଶୀ ଲଗ୍ନା ତେଲିଙ୍କ ବୟାନ ଡାକ୍ତରୀ ବହିନା ରିପୋର୍ଟ ଏହା ସ୍ପଷ୍ଟ ପ୍ରମାଣ କରିଛି ଯେ ଅନ୍ଧ କାଶୀ ପ୍ରଧାନ କାମନାରେ ବଶବର୍ତ୍ତୀ ହୋଇ ନିଜ ଭଉଣୀକୁ ଦୁଷ୍କର୍ମ କରିଛି ନାଇଁ ଦୋଷାଇ ଏସବୁ ମିଛ କଥା ଦୋଷାଇ ଏସବୁ ମିଛ କଥା ତଥାପି ସବୁ ଦିଗକୁ ଦୃଷ୍ଟିରେ ରଖି ଇନ୍ସପେକ୍ଟର ଦୁଃଖୀରାମ ମାଣିଆଙ୍କୁ ପୁନଃ ତଦନ୍ତ ପାଇଁ ତଦନ୍ତର ଭାର ଦିଆଯାଉ ତଦନ୍ତ ପରେ ଚୂଡ଼ାନ୍ତ ଶୁଣାଣି ହେବ The court is now adjourned for today. ନାଇଁ ଦୋଷାଇ ଏସବୁ ମିଛ କଥା
ହେଇଗଲା ଜଜ୍ ସାହେବ ପୁଣି ଏ ଭାଇ ସବୁ ଭୁଲ ବିଚାର ହେଇଗଲା ଲୋ ଭାଇ ସବୁ ଭୁଲ ବିଚାର ହେଇଗଲା ଭାଇ ମଣିର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା କାଶୀ ଗଲାର ତା ଭଉଣୀକୁ ଦୁଷ୍ଟ ଭାଇରା ଶୁଣିଲା ବିଷ ଖାଇ ମରିଯିବାକୁ ଆଲୋ ଭାଇ ଚାଲ ଆମେ ନିଜ ଅଫିସ ଖାଇ ମରିଯିବା ଏ ଭାଇ ଅନ୍ୟ କାଇଁ କରୁଛୁ ନା ଆମେ ବିଷ ଖାଇ ମରିଯିବା ହଁ ତମେ ଦିଟା ବିଷ ଖାଇ ମରିଯାଅ ବାବା ତମେ ଦିଟା ବିଷ ଖାଇ ମରିଗଲି ସବୁ କଳଙ୍କ ଲିଭିଯିବ ଆରେ ଏ କାଶୀ ଶେଷରେ ନିଜ ଭଉଣୀକୁ ଦୁଷ୍କର୍ମ କଲ ଆରେ ତାକୁ ଛୁଇଁବା ଆଗରୁ ତୋ ଉପରେ ବଜ୍ର ପଡ଼ିଗଲାନି ଆରେ ଘଡ଼ଘଡ଼ି ମାରିଲାନି ତତେ ଶେଷରେ ତୁ ଏଇ କର୍ମ କଲୁ ଛି ଏଇ ତମେ କଣ ବିଶ୍ୱାସ କରୁଛ କାଶୀ ତା ଭଉଣୀକି ବି ଦୁଷ୍କର୍ମ କରିଛି ଆରେ ତୁ ଯୋଉ ଶୁଣି ଆସିଲୁନି ସବୁ ସେ ସବୁ କଥା କଣ ମିଛ ଆଉ ସବୁ ମିଛ ମିଛ ସବୁ ମିଛ କୋଉଟା ମିଛ କୋଉଟା ମିଛ କୋର୍ଟ ମିଛ ନା ଜଜ୍ ମିଛ ନା ଡାକ୍ତର ରିପୋର୍ଟଟା ମିଛ ଆଉ ସବୁ ମିଛ ତାହା ମିଛ ଆଉ ସବୁଠାରୁ ବଡ଼ ମିଛୁଆ ହଉଛୁ ତୁ ତୋ ପୁଅର ପାପକର୍ମକୁ ଲୁଚେଇ ରଖିବାକୁ ଚେଷ୍ଟା କର ବୋ ମୋ ପୁଅ କାଶୀ କଣ ତା ମା ଦେବକୀ ଜାଣିଛି ଆକାଶ ପାଣି ପବନ ଶବ୍ଦ ସୂର୍ଯ୍ୟ ସବୁ ମିଛ ହେଇପାରେ ହେଲେ ମୋ ପୁଅ କାଶୀ ସତ ମୋ ପୁଅ ନିଷ୍କଳଙ୍କ ତା ଦେହରେ ଟିକେ ବି କଳଙ୍କ ନାହିଁ ନଷ୍ଟ ଚରିତ୍ର ପୁଅ ପାଇଁ ଦରଦ ଉଛଳି ପଡୁଛି ଏଭଳି ପୁଅ ଝିଅକୁ ପେଟ ଢାଇ ଜାଣିଦବା ଦରକାର ଡାକ୍ତର ରିପୋର୍ଟ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଭାଇ ସ୍ୱାମୀକୁ ଦୁଷ୍କର୍ମ କରିଛି ଏ ଦୀପୁ ଏଇ ତୁ କେବେ ଦେଖିଛୁ ନଈ କଣ ତା ନିଜ ପାଣିକୁ ନିଜେ ପିଏ ଗଛ କଣ ତା ନିଜ ଫଳକୁ ନିଜେ ଖାଏ ସୂର୍ଯ୍ୟ କଣ ତାକୁ ନିଜ ଉତ୍ତାପକୁ ନିଜେ ଅନୁଭବ କରେ ମଣିଷଟା ସେତେବେଳେ ଅନୁଭବ କରେ ଯେତେବେଳେ ତାକୁ ଶୋଷ ଲାଗେ ଭୋକ ଲାଗେ ଆଉ ଯେତେବେଳେ ରାତି ପାହିଯାଏ ତମ ପାପର ରାତି ପାଇବନି କାଶୀ ପ୍ରଧାନ ତମେ ଗୋଟେ ପାପର ଗ୍ରନ୍ଥ ତମକୁ ଭାଇ ବୋଲି ସମ୍ಬೋଧନ କରିବାଟା ପାପ ମହାପାପ ତମକୁ କୌଣସି ପରିସ୍ଥିତିରେ ବି ବିଶ୍ୱାସ କରାଯାଇ ପାରିବନି ତମକୁ ବିଶ୍ୱାସ କରିବାଟା ଭୁଲ କଣ କହିଲୁ ଦୀପୁ ମତେ ବିଶ୍ୱାସ କରିବାଟା ଭୁଲ ଆରେ ଏ ବେଇମାନ ମନେ ପକା ତୋର ପିଲାଦିନର କଥା ତତେ ଯେତେବେଳେ କାନ୍ଧରେ ବସେଇ ମୁଁ ଦାଣ୍ଡ ସାରା ବୁଲୁଥିଲି ସେତେବେଳେ କଣ ଏ ଅନ୍ଧ ଭାଇର କାନ୍ଧ ଉପରେ ତୋର ବିଶ୍ୱାସ ନଥିଲା ଆରେ ତତେ ଯେତେବେଳେ ନାଉ କରି ନାଳ ପାର ହେଇ ସ୍କୁଲକୁ ନେଇକି ଯାଉଥିଲି ସେତେବେଳେ କଣ ଏ ଅନ୍ଧ ଭାଇର ପିଠି ଉପରେ ତୋର ବିଶ୍ୱାସ ନଥିଲା ଆରେ କଂସାରେ ଭାତକୁ ଭାଗ ଭାଗ କରି ଖାଇଲା ବେଳେ କାଳେ ତୋ ପେଟ ପୁରିବନି ମୋର ସବୁ କଂସାର ଭାତକୁ ଗୁଣ୍ଡା ଗୁଣ୍ଡା କରି ତତେ ଖୁଆଇ ଦେଇକି ତୋରା ଏମିତି ମୁଁ ପିଉଥିଲି ଆରେ ସେତେବେଳେ କଣ ସେ ଭାଇର ଭାତ ଗୁଣ୍ଡା ଉପରେ ତୋର ବିଶ୍ୱାସ ନଥିଲା
ମୋର ସବୁ କଥାକୁ ସହଜରେ ମାନିଲ ସେ ବିଶ୍ୱାସର କଥା କହୁଥିଲେ ଦେଖୁ ତ ଭାଇ ଏତେ ବଡ଼ ପାପ କାମ ମୋ ଭାଇ ବିରୁଦ୍ଧରେ ମୁଁ ଆଉ ଗୋଟେ ଶବ୍ଦ ଶୁଣିବାକୁ ଚାହେଁ ନାହିଁ। ଶୁଣ ନଗସି ତୁ ଗୋଟେ ଦୁଷ୍କର୍ମୀ ଭାବରେ ଏ ପରିବାର ଏ ସମାଜ ଏ ଦୁନିଆ ତତେ ଘୃଣା କରିବ ଘୃଣା ତୁ ଫାଶୀ ପାଇଲୁ ତୁ ଫାଶୀ ଆସ ସାମନେ ତମେ ବାପ ହୋଇ ଏମିତି ନିଷ୍ଠୁର କଥା କେମିତି କହିପାରୁଛ? ମୁଁ ସହିପାରୁନି ଲୋ ଆଉ ସହିପାରୁନି ଗାଁ ସାରା ଲୋକ ସମସ୍ତେ କହୁଛନ୍ତି ଏ ଦିଟାଙ୍କ ଭିତରେ ପାପ ସମ୍ପର୍କ ଥିଲା ବୋଲି ଏବେ ଯେତେବେଳେ ଜାଣିବେ ସୁନି ମା ହବାକୁ ଯାଉଛି ସମସ୍ତେ ଆମ ଉପରକୁ ଛେପ ପକେଇଲେ ଏ ଘର ପାଇଁ ଅଦରକାରୀ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା ମୁଁ ବହୁତ ଦୂରକୁ ଚାଲିଯିବି अरे कुआरे चलीजिबो कुआरे अरे तू परा छातीर कलिज अरे तोते छाड़ मो कोन बंची रे बहू ए निंदा पवा जाऊ माटी बाड़ी कादुओ तो पाठिया गढ़िबा केते जे कष्ट से कथा केवल से कुंभर को जणा अछि 10 मास 10 दिन गर्भ धारिणी संतान के जन्म देबा केते जे कष्ट से कथा केवल गोटे गर्भ धारिणी मां छाड़ीछि तते जन्म देबा पई मो गर्भ कष्ट सहिछि ए दुनियार दहन सहिछि मो पेटरो गंडे मो तो पाटी रे नहीं अरे कसे एते कष्ट सहिला परे मो तते केबेते छाड़ी देबे रे केबेते छाड़ी देबे ए कसी बापा रक्त मास देई जो माठिया गणिछि से माठिया मो पाए पवित्र कलश पुत्र स्नेहरे अंध है जानालो देवकी पारुछु जगिरे मानकु मुखरे टिके विष देई दिएनी ए दुनिया रे के मैं देखी
ମୋ ପୁଅ ଯେତେ ପାପ କଲେ ବି ମୋ ପଡ଼ତ କାନିକୁ ନିଅଟ କାହିଁକି ନା ମୁଁ ପରା ମା ଓ ମା ନିଜ ଆୟୁଷକୁ ବାଜି ଲଗେଇ ଆମ ଭଳି ରକ୍ତ ମାଂସ ଖଣ୍ଡେ କଥା କୁଆ ଖଣ୍ଡେଇ ସଜେଇ ଦେଇପାରେ ଇଏ ହଉଛି ଆମ ମା ନିଜ ପିଲାଙ୍କ ପାଇଁ ଯଦି ସାଜି ଯିଏ ଝଡ଼ା କରୁ ମୁକୁଳି ଦେଇପାରେ ସିଏ ହଉଛି ଆମ ମା ମାଲୋ ଏ ଅନ୍ଧ ପୁଅଟା ତତେ ହାତ ଯୋଡ଼ି କହୁଥିଲ ମା ତୁ ଆମେ ହୁଏ ଘରୁ ପିଟି ପିଟି ବାହାର କରିଦେ ବାହାର କରିଦେଲ ମା ହେ ବୋଉ ଆମକୁ ପିଟି ପିଟି ଏ ଘରୁ ବାହାର କରିଦେଲ ବୋଉ ପିଟି ପିଟି ଏ ଘରୁ ବାହାର କରିଦେଲେ ହଁ ଦେବକୀ ଏ ଦିଟାକୁ ପିଟି ପିଟି ବାହାର କରି ପିଟି ପିଟି ବାହାର କରିଦେ ସବୁ ପିଟି ପିଟି ବାହାର କରିଦେ ହଁ ବୋଉ ଆମକୁ ପିଟି ପିଟି ବାହାର କରିଦେ ପିଟି ପିଟି ବାହାର କରିଦେଲ ବୋଉ ତତେ ତତେ हिसाबटा भूले गले ए ओलाने सबदिन पाए घोड़ा को देवे पेले ये भाषा बोला वो तो घर बाहर कर देबो मो करज टंका सुझीब केबे ମୁଁ ସୁଝି ଦେବି ବାବୁ ଆପଣଙ୍କର ସବୁ କରଜ ଟଙ୍କା ମୁଁ ସୁଝି ଦେବି चल चल घरे बस्ता बोई बोचा ନାଇଁ ବାବୁ ମୁଁ ଆପଣଙ୍କ କରଜ ଟଙ୍କା ସୁଝି ଦେବି ମୁଁ ବସ୍ତା ବହିବି ବାବୁ ମୁଁ କଥା ଦଉଛି ମୁଁ କରଜ ସୁଝି ଦେବି ए भाई भौरी बापा दी चारिटा जाक मते कोर्ट कचोरी देखई देल मो भाई को जेल हाजत को पठेई देल हां
ତଥାପି ତମ ନିଶା ଛାଡ଼ିଲାନି ଆଉ ତମେ ପଡ଼ିବର କରଜ ଟଙ୍କା ସଜିବ ଓ ତମ ଦିଟାକୁ କଳାରେ ପିଡ଼ିଆ କରିଦେବି ପିଡ଼ିଆ କରିଦେବି ବାବୁ ମତେ କ୍ଷମା କର ଶୁଣ ଓ ତମ ଦିଟାକୁ ଆଜି ଏମିତି ଶାସ୍ତି ଦେବି ସବୁଦିନ ତମେ ଖଣାରେ ଗୋଜିବ ଖଣାରେ ଟାଣିବ ଦରକାର ପଡ଼ିଲେ ପିଡ଼ିଆ ବି ସେଠି ତମକୁ କରିଦେବି ନାଇଁ ବାବୁ ନାଇଁ ବନ୍ଧ ପୁଅ କାଶୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମୁଁ ଆପଣଙ୍କ ହାତ ଯୋଡ଼ି ନେହୁର ହଉଛି ମୁଁ ଆପଣଙ୍କ ଗୋଡ଼ बाबा अरे मिलन रसी ले आज ये दीटा को गालरे चूनो काली लगे गाँव सारा बुले आसबे ए बाबा गालरे चूनो काली बोली गाँव सारा बुला ଶୁଣ ଏ ଦି ଜଣ ଗାନରେ ଚୁନା ମାରି ଭରି ଗାଁ ସାରା ବୁଲା ଆମମାନଙ୍କ ଉପରେ ଟେକା ପାତ୍ର ଫୋପାଡ଼ ଦୁନିଆର କୌଣସି ଭାଇ ଭଉଣୀ ଯେମିତି ଏ ପାପ କର୍ମ କରିବାକୁ ସାହସ କରିବେନି
सारिबा पर्यंत तबे एमती सबुदिन घोड़ा टाणिब विचार जोदिन सरिब मो भाई निर्दोष रे खलास हब से दिन तमे दीटा बंचिब आ मो भाई जदि फांसी पाए ताले तम दीटा को मु एठी पीड़िया करि देबी बे ए बुढ़ी ने वो झियो दीटा को गोटे घरे ताला पकई रखिबो विचार सरेला पर्यंत आलो गली मो माखन तेले एनो दिए छड़िए टंका निये गली एजाल करे लिखे एजाल कहे वो हिसाब का भूले गले ए ओनाने सबुदिन पाइले घोड़ा को देवे पेले बंधु ये अंधर गुहारी सुना देना बंधु मो भौणी की न्याय दियो प्रभु गुहारी सुना देना बंधु
myself Dr. Deepak Pradhan. ହଁ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି ଡକ୍ଟର ଦୀପକ ପ୍ରଧାନ। আজি Dr. Deepak Pradhan ତା ଲାଇଫ୍ କୁ ଏନ୍ଜୟ କରୁଛି ଏନ୍ଜୟ। ହଁ ନା ଶୁଣ ଶୁଣ ତମେ ପଛେ ଏନ୍ଜୟ କରିବ ଚାଲ ଆମର ଭିତରକୁ আজি ଯଦି ସମ୍ଭବ ହୋଇଛି ମୋ ଶଳା ପାଇଁ ମୋ ଶଳା ମୋତେ ଲକ୍ଜରିୟସ୍ କାର ବଙ୍ଗଲୋ ପୁରା ପୁରା ଟଙ୍କା ଦେଇଛି ମୋ ଶଳା ମୋ ପାଇଁ ଶଳା ନୁହେଁ ଭଗବାନ। ଏଟାକୁ ଭିତରକୁ ନେଇଯା ନହେଲେ କୋଉ କୋଉ ବିଶ୍ୱ ବ୍ରହ୍ମାଣ୍ଡର କଥା କହିଦେବ। ଆରେ ଟିକେ ଟିକେ କଣ ଟିକେ ଆଉ ଟିକେ ପିଇବେ ନା ଆଉ ପିଇବି ଚିତ୍କାର କରି କହିବେ। ନା ତମେ କିଛି କହିବା ଦରକାର ନାହିଁ ସବୁ ଭୁଲଭାଲ କରିବ ଯା ଯା ତାକୁ ଭିତରକୁ ନେଇକି ଯା। ଚାଲିବେ ଟିକେ ଟିକେ ଭାଇ ନମସ୍କାର ନମସ୍କାର ଭାଇ ନମସ୍କାର ନମସ୍କାର। ଭାଇ ଆଉ ଟିକେ ମଦତ ଆଉ ଟିକେ ଟିକେ ଚାଲିଲି ତାକୁ ଭିତରକୁ ନେଇକି ଯା। ଶୁଣ ଭାଇ କହିଲେଣି ଭିତରେ ଅଛି अरे और टिके भाई ने सत्य କଥା ହେଇକି ଯିବା भाई नमस्कार नमस्कार ହେଲା अरे जा ଭିତରକୁ ନେଇକି ଯା। ଶଳା ବେଗ ପାଟିରେ ଘିଅ ଫୁଆଡେ କଣ ବାଜିଲେ ଏକ ଇଦି ବେଗ ପାରିଲେ ବିଶ୍ୱ ବ୍ରହ୍ମାଣ୍ଡର କଥା କହୁଛି ଏଇ କହିବ ତ ୟାକୁ ଧର ବେଲେ ମାରି ବସୁଛି। ଆଦଲିଆ ବାବୁ ଘର ଧର ଏବେ ବାବୁ ମୁଁ ତୁମର ସିଆ ତୁମେ ମୋର ଦିନରେ ସୁନା ବିଲଂ ରାତିରେ ମଦ ପିଏ ଚଣ୍ଡକୁ ଝୁଣ୍ଟି ଦିଏ ଖାଲରେ ବଢି ଯାଏ ପୋଲିସ ଧରେ ଗଳିରେ କୁକୁର ଭୁକେ ହେଲେ ଆଜି ଜମରା आजा माखन तेली का माल दरिया का ढाल ए सोला एते बीच जे आपरे सोंढा कुकुर भूति लेगी एले पाटिनु बटन छाडुली ए तो भाड़े जी लगना सहित मो भाई रो बागर हबो केबे ହେଲେ ଆଜ୍ଞା ସେଇ ଛତିଶଗଡ଼ ଜୋରେ ଆଜି ନାଚ ନାଚିଲା ए ମୁଁ ଆଉ ଇଜ୍ଜତକୁ ସମ୍ଭାଳି ପାଇଲି ଲାଷ୍ଟକୁ ତା ଅଣ୍ଟାକୁ ଧରି କୁଣ୍ଢେଇ ନାଚିଲି କି ଅଣ୍ଟା ବା ମହାନଦୀ ପଠା ए मते सीधा कथा कह तो भाड़े जी लगना सहित मो भाई रो कोदिनो बागर होबे ହବ ବ୍ରାହ୍ମଣ ପୁରୋହିତ ସବୁ ଯୋଗାଡ଼ କରିଦେଇଛି ବାହାଘରଟା ଆସନ୍ତାକାଲି ନୀଳାମତି ମନ୍ଦିରରେ ଲଗ୍ନା ମଧ୍ୟରେ ସିନ୍ଦୁର ନାଇବ ଆରାମରେ ରହିବ ठीक अच्छे कूल पुरोहित ब्राह्मण व्यतीत ए कथा आउ जेमिति केही न जानते आमको सरल सरल कामटा सारी देवाक पड़िबो जेमिति हेले काली सकाळे तबे बाहागर कामटा आग सारी दियो তোরা লগ্না যদি ন মঙ্গে তা বেকକୁ କୁକୁଡ଼ା ମରିଆ ଭଳିଆ ମରିଦେ ଭାଇ ଭାଇ ସବୁ ସରିଗଲା अरे कौन ଲକଡାଉନ ଘରେ ନାହିଁ अरे वो तो ताको बाहर पटो ताला पकई थिले ये ताला खोली गला केमिति ଆଉ ମୁଁ ଜାଣିନି जानलु ଏ ଶଳା ହାରାମ ଜାଗା ତା ଭାଣେଜୀକୁ ବିଦା କରିବା ପାଇଁ ସବୁ ପ୍ଲାନ୍ କରିଛି ମୋ ତଣ୍ଟି କମିଯିବ ଆଇଛ ତ ରକେ इलान तो पागल है गल्ला खोल दे ହଁ ମୁଁ ପାଗଳ ହେଇଯିବି ଲକ୍ଷ୍ୟ ନ ମିଳିଲେ ମୁଁ ପାଗଳ ହେଇଯିବି ସତ କଥା କହୁଛି
ଭିତରକୁ ଯା କହିଲି ପରା ଭିତରକୁ ଯା ବାପା ଇଜ୍ଜତ ରଖିଛି ଆଜ୍ଞା ଗୋବର୍ଦ୍ଧନ ଇଆଡେ ଶୁଣ ଲଗ୍ନଟା ବାହାରକୁ ଫେରାର ହୋଇଯାଇଛି ଦୋକାନଟାର ବିଚାର ଚାଲିଛି ତଦନ୍ତ ସରିଲେ ଏ ଯଦି କଥା ଗୁଡାକ ସବୁ ବାହାରେ ପ୍ରକଟ କରିଦିଏ ତାହେଲେ ମାଖନ ତେଲର ସବୁ ହିସାବ ଭୁଲ ହେଇଯିବ ମୋ ବୁଟ କଣ ହେଇଯାଉଛି ବେ ଆରେ ମୋ ବୁଟ କଣ ହେଇଯାଉଛି ସବୁ ପ୍ରକାରରେ ପଡ଼ିଗଲା ଆଜ୍ଞା ଆସନ୍ତା 11 ତାରିଖରେ କୋର୍ଟର ବିଚାର ଗୋଟେ ସପନା କେସ ଗୋଟେ ମୋ ଭାଣିଜୀ ଜ୍ୱାଇଁ କେସ ପୁଣି ଇଏ ଗୋଟେ କେସ ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା କଣ କରିବା ଆଜ୍ଞା ଆମେ ଦୁହେଁ ମିଶି ଲଗ୍ନାକୁ ଖୋଜିବା ମୋ ବୁଟ କଣ ହେଇଯାଉଛି ବେ ଟଙ୍କା ଫକା କିଛି ଦେବେନି ଗୋଟିଏ ହେଲେ ବି ଟଙ୍କା ବୁଢୀ ପାଳି ଆସି ଆଣ୍ଠୁ ହେଲାଣି ଲଗ୍ନଟା କୁଆଡେ ଫେରା ରହିଯାଇଛି ପାଖୁଛି ଟଙ୍କା ଗୋଟିଏ ଟଙ୍କା ଟଙ୍କା ନଦେଲେ ଫାଇଲଟା ଖୋଲିଦେବେ ଫାଇଲ ନମ୍ବର 1 ସମ୍ପତ୍ତି ଲୋଭରେ ତମ ସାବତ ଭାଇକୁ ତମେ ମର୍ଡର ନମ୍ବର 2 नंबर 2 तो भाई वो लग्न को तमे मारिवार धमक देता पार्टी चुप कर देछ नंबर 3 निरिय भाई भौणी दिटा को तमे अत्याचार गरिछ नंबर 4 डॉक्टर रिपोर्ट को चेंज कर गइछ आउ नंबर 5 तदंत चालिछि रे अभी गोटिए हेले भी चौका होते भी टंका न दे तदंत बाटवना हे जीवा मृदंग आस्था देखी जीवा मोरा मन धारा धरो आस्था देखी जीवा मोरा मन धारा तेरी रे मन धारा तेरी रे गंगा बाधा धरो आस्था देखी जीवा मोरा मन धारा हो केते टंका नबको गोटे काम करंतु बाबू तदंता बदली जीव कोर्ट बसिला पूर्वरु तो भाई बो लग्नाटा तमे मारी दियो ठीक अछि जाई पर जाओ एमाने पुलिस ना नवगुंजर खाली विचार का सरी जाओ मोर नवगुंजर छोड़ी देवी से लग्नटा मंदिर को जीवन रे मोशाल के जीव अरे लग्न नो ता साथी रे अन्नकासे आउ ता बड़ी समय ए दीटा को मो आई शेष कर देवी आलो मोले मुम्मा कंतेले केनो दिया छले
টন্টালে গড়ে ভেজাল করে লেগে ভেজাল পায়নি ও হিসাবটা বলে এই অনালে সবদিন পায়ে ধরা কেউ দেবে পেলে भल लगे फूल से जो भल लगे लजो भल लगे फूल से जो भल लगे लजो भल लगे कोई স্বপ্ন সত হুয়ে নাই সে স্বপ্ন আঁকি দেখে যাই যে বাটর ঠিকনা ভুল সে বাটরে বাত চালে কাহি যে প্রেমর যদি জিতে রাখে সে প্রেম হয়ে যায় কাহিকি এ ভাগ্য আরে উত্তর দে বদে বলে ভঙ্গা চালে রে ভাগ্য মাসিদা গো বেলি বেলি এ পঞ্চমতি আর হাসিবানি আরে উত্তর দে বাবা উত্তর দে বেড়ে বেড়ে মা আখি মতে পছায় আরে কোন ଅଛି যে প্রেমরে ଯୋଉ ପ୍ରେମରେ ପଡ଼ି ବୁନିଜ ଏତେ କଷ୍ଟ ଦେଉଛୁ ଆଉ ସେ କଷ୍ଟରେ ମୁଁ ଓଦା ହଉଛି ମୁଁ ମୋ ଆଖିକି କିଛି ଉତ୍ତର ଦେଇପାରେନି ମୁଁ ଖାଲି ଏତିକି କୁହେ ଏ ଆଖି ଆରେ ପଚା ଏ ପ୍ରଶ୍ନ ସେ ଛାତି ଭିତରେ ଥିବା ହୃଦୟଟାକୁ ପଚାର ଯେ ତତେ କାହିଁକି କନ୍ଦଉଛି ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ ଏ ହୃଦୟଟା କାହା ପାଖରେ ଅଟକି ଗଲା ଆଖି ଏମିତି କାନ୍ଦେ ଆରେ କିଏ ପ୍ରେମରେ ପକାଇ ଦିଏ ପ୍ରେମରେ ବାକି ପଡ଼ା ହେଲେ ଆଖି ଏମିତି କାନ୍ଦେ ଆରେ କିଏ ଛାତିରେ ଥିବା ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦିଏ କିଏ ପ୍ରେମରେ ପାଗଳ କରିଦିଏ ତମ ପରି କେତେଟା ପ୍ରତାରିତା ପ୍ରେମିକା ନିଜ ପ୍ରେମର ପତ୍ର ପଡ଼ରେ ନିଆଁ ଲଗାଇ ଦେଇ ଚାଲି ଯାଆନ୍ତି ରାଜମହଲ ପ୍ରେମ ଆଉ ଭୁଲି ଯାଆନ୍ତି ତାଙ୍କ ପ୍ରେମକୁ ପ୍ରେମରେ ମୁଁ ବାଟ ପଡ଼ାରେ ଏ ସମୟ ମୋ ପରିସ୍ଥିତି ମୋତେ ବାଟ ବଣା କରିଦେଇଛି ମୁଁ ସତ କହୁଛି କି ସତ କଥା କହୁଛୁ ତୁ ନିଜର ସୁଖ ପାଇଁ ନିଜର ଖୁସି ପାଇଁ ମୋ ଭାଇର ପ୍ରେମକୁ ତୁ ଫୁଟପାଥକୁ ଠେଲି ଦେ ଆଉ ଗୋପୀର ତୁ ବାବୁ ଆଣି ଲଗ୍ନ ହେଇଗଲୁ ତୁ ମୋତେ ବିଶ୍ୱାସ କର ଗୋଟେ ବିଶ୍ୱାସ କାତିକି ବିଶ୍ୱାସ କରିବା ଭୁଲ ଗୋଟେ ମାୟାବିନୀକୁ ବିଶ୍ୱାସ କରିବା ଭୁଲ ଗୋପପୁରର ଗୋପୀ କାଶୀ ପ୍ରେମରେ ବହୁଳ ପେଣ୍ଠା ସେ ସାକ୍ଷୀ ଏହି ତ ସମ୍ପର୍କ ଆରେ ଅନ୍ଧ ପ୍ରେମରେ ନିଜକୁ ବର୍ବାଦ କରିବା ପୂର୍ବରୁ ନିଜ ବାଟ ତ ବାଛି ନେଲ
कौन पाइला तो बिना सुनले पागल देखा काशी पाइला से सर कौन पाइला अरे तू मुंडा का मिली गोटे पड़न कर दागा लगाई गयो जते श्रावण वर्षा दिलबी से दागा उलिबी बनी मोटे दिए बुझिबा पाई चेष्टा करो कौन तू बोलते बुझाइबो आउ किछि बुझेबा को बाकी नाही कौन कहलो मो भाई मते दुष्कर्म करिछि सदिना तू निज आखिरे देखि दिलु अरे एमिति गोटे कर्तव्य कथा कहबा तो नि सत्ता उठके गलानी काई एते खराब तो ये तुमे मुझे हाथ जोड़ुथिलो तू मते एमिति आउ कष्ट दे ना मु मानुची से दिन मु अदालत रे मिछ कहितली हेले मिछ कहबा बतरे निश्चय किछि तो कारण थिबो न ई कारण दिला हे सुनिबो से कारण ताई सुनो बाबा मरी गला परे मो राकेश मामुटा मते गोपीरू लग्न सचेई देला सेदिन कोर्ट रे मिछ सखी दबो पाई मो मामू कहिथिले मो मिछ सखी देइथिले केवल तुम दी जन को बंचेई रखिबा हेले बंचिबा को हमर लोभ नाही कि इच्छा मध्य नाही दियोली जीवन गोटिए सफल राति पाइबाकू जाओ तुम्हें समझते चली जाओ समझते कहा बदले घंटा फुटू कहा बदले फूल फुटू मोर किसी जाए नहीं चली जाओ मोर केवल गोटिए साथी ए मद दिन गले बस्ता बरबी जगगना रे आ राति हेले मद पी मो भंगा कुड़िया रे बसी तागा घड़ी बस एतिकी रे मो जीवन नाइ शिवा तुम सेमिति कोने किछि कुआनी बाते किछि कुआनी किछि पाइबार नाही कि आ किछि हरेइबार नाही हने किछि पाइबार अछि सबुदिन तुम प्रेम पुण्य आहुति पड़ी तुम साहाଯ୍ୟ मत निहाती केवल तुम साहाଯ୍य नुह तुम दी जन मोर साहाଯ୍य निहाती मो जीवन गोटाए खोला बही जी खोलिला से पढ़िलानी आउ जी पढ़िला से बुझी पारिलानी आउ जी बुझिला से मिलिलानी मते
ये गोपी नहीं मु गोपी नुह केते आउ मते ठकिबू मु अंधुटाई बोली मो हाथ कण तते स्पर्श करी जानी पारुनी मत विश्वास कर विश्वास तते पाइबार आउ विश्वास नहीं मोर गोपी मु सत कहूँ मु गोपी नुह ताले तू किए तू जदि मो गोपी नुह ताले तू किए से तो बाबूनी नहीं साहब मैम साहब तमे मैम साहब कहलो मु कोन मो निज भौणी की दुष्कर्म करिछि कहि मते जे कोर्ट नहीं कचेरी नहीं जज नाहती वकील नाहती कहि मते मैम साहब मु कोन सतरे मो भौणी की दुष्कर्म करिछि कहि मैम साहब तो मैम साहब समझता गुरु चाली गला काशी भाई मोर गोटे कथा रखिबो ओ काशी भाई मो भौणी मथारे सिंदूर देई ता कलंकिनू पवित्रता कर पारिबो पहुँचबा मते उत्तर दे शिवा मो भौणी मथारे टिके सिंदूर टिपा देई पारिबो सुमी मत आने दे मुदा को मैं होगा नहीं मारदबा ए कलकनी भौणी मरी जीवा दरकार एते बड़ दंड देला परे तमरो शांति हेलानी जे शेषने भौना को मारी देबा को बांधुचो ए भली कलकनी भौणी मरी जीवा दरकार ए देखो अरे तो भौनी के एमिति କଥା केमिति कहै जानु तू काहे कि ना से जो पाप कर्म करिछि
ଏଭଳି ଭଉଣୀ ମରିଯିବା ଦରକାର। ଦୀପୁ ତୁ ମିଛ କହୁଛୁ ଦୀପୁ ତୁ ମିଛ କହୁଛୁ କହୁନ ଦୀପୁ ଆମର ମିଛ କହୁଛି ହଁ ହଁ ଦୀପକ ମିଛ କହୁଛନ୍ତି ମେଡିକାଲ ରିପୋର୍ଟ ମିଛ ଆଉ ତମେ ତମେ ସତ୍ୟବାନ ପୁରୁଷ ନା ତମେ ଯାହା କହୁଛ ସତ କାହିଁକି ନା ତମେ ହଉଛ ଗୋଟେ ଚରିତ୍ରର ଲମ୍ପଟ ପୁରୁଷ ଚୁପ ହେବିନି ଚିତ୍କାର କରି କହିବି କାହିଁକି ନା ତମେ ହଉଛ ଜଣେ ଚରିତ୍ରର ଲମ୍ପଟ ପୁରୁଷ ତମେ ହଉଛ ଜଣେ ଭଉଣୀ ଦୁଷ୍କର୍ମକାରୀ ଜହ୍ଲାଦ ଆରେ ମୁଁ ମଣିଷ କାଠ ଲୋକି ପଥର ନୁହେଁ ଯିଏ ଯାହା କହିବ ସବୁ ସହିଯିବି କାଠ କି ପଥର ନ ସହିଯିବ କଣଟା ତମେ ଏମିତି ସହି ଯାଇଛ କି ହେଇକି ମମି ସେ ତ କିଛି କହିବେନି ଜାଣିଛ ଭଲ ତମେ ତମର ସେ ବତ୍ସଲ୍ୟ ମମତାକୁ ଆଉ ଦେଖାଅନି ତମେ କଣ ଭାବିଛ ମୁଁ ଏଠି ଏମିତି ମାଡ଼ ଖାଇ ଚୁପଚାପ ଛିଡ଼ା ହେଇଥାନ୍ତି ମୋର ତ ଇଚ୍ଛା ହଉଥିଲା ଏଇଟାକୁ ଚୋପ୍ତାରେ ପିଟିବା ପାଇଁ ଏ ସାରିନି କଣ ଏମିତି ଘରଟାରେ ପାଟି କରୁଛନ୍ତି? ଭାଇଲୋ ଏ ଛୋଟ ଲୋକ ଗୁଡ଼ାକ ନା ମୋ ମୁଣ୍ଡ ଗୁଡ଼ା ଖରାପ କରିସାରିଲେ କଣ ହେଇଛି? କଣ ହେଇଛି এই ছোট লোকটা মতে হাত উঠে মাড মারিছে ମୁଁ ମାରିପାରିଲୁନି ହେଲେ କଣ ହେଇଛି ଘରଟାରେ କହୁନୁ ଏଇଟା ସେ ଶୁଣ ଅବଶ୍ୟ ଆମର କିଛି ଭୁଲ ଭଟକା ହେଇଯାଇଛି ତାକୁ ଆମେ ସମାଧାନ କରିଦେବା সমাধান হবার আর চান্স নাই କାହିଁକି কাহিকি না সুমি ଆଉ ବାହା ଅବସ୍ଥାରେ ନାହିଁ ମୁଁ ତାର ବାହାଘର କରିବି ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି ସବୁ কিন্তু ଆଉ ସୁମି ବାହା ହେବା ଅବସ୍ଥା ନାହିଁ ହେଲେ କାହିଁକି ସୁମି ସୁମି ନା ମା ହବାକୁ ଯାଉଛି ଭଉଣୀ ପେଟରେ ଭାଇର ପିଲା हाँ ସେରା मेरा ବିଲେଇ मुझे ନିଅ ସେଇଥିପାଇଁ ପରା हाँ ସେଇ ଦିନ ବନ୍ଧୁ ନିୟମ ଦେଇ ମୋ ଶାଶୁ ମହାଶୟ ଆଉ ଏ ସମସ୍ତେ କହୁଛନ୍ତି ସୁମି ପେଟର ପିଲାଟା ସିଏ କୁଆଡେ ମୋ ମିଲନ ଭାଇର अरे बंध सोला तो हाइब्रिड प्रोटीन के बांधीबा को पड़ो ए सुन ए समाज रे मु तुमको आज एमिति दंड देबी जेमिति कि तबे आउथरे मनुष्य जन्म पाई बोलिबे तब दीटा को बारी के शेष कर देबे जमा से भूल करो ना देखो कोर्ट रे तदंत चलछि एबे भी जदि से माने मारी देबो ताले उल्टा केस होई छिबो तमे गोटे काम करो तमे एठी छिड़ा हे देखो मो ससु मासे केमिति तांको पिला मान को विष दे मारू छथि तमे निज आखि रे देखो तो भाई एकाठ हो एई जगत जड़ी गोटे ओसावा निज छुआर कष्ट सही न पारे से केमिति विष दे मारी जाउनी देखिबा जगत आ ए कष्ट को सही पारुनी मो अलुटे गरम पानी ले आसु ए दीटा को मो एमिति छोक देबे ओके जा जा
मते भूल जाइए मते क्षमा कर दियो भाई बाबा बंधु मते मेडिकल नबको अनुमति दियो भाई मते अनुमति दियो बापर पुओ तू सुधिया मु कही पारुनी अरे सांगी भारटा आने बापा बोऊ को मशाणी पर्यंत नहीं जीवा हो भाई
মোহরি দিন বন্ধু দইতারি 2 লক্ষ টঙ্কা ধরি 2 লক্ষ টঙ্কা ধরি যাউଅଛି ମୁହିଁ ପୁରୀ ଦିନ ବନ୍ଧୁ ଦଇତାରି ମାମୁ ଅଟକି ଗଲ କାହିଁକି? ଆଉ ଆସୁନି ଜଗନ୍ନାଥଙ୍କ ଦୁଆଇ ଦେଇ ଆହୁରି ପାପ କର। କିଲୋ ମା ଲଗଣା ଅସମୟରେ ଏଠିକି କୁଆଡ଼େ କାହିଁ ମତେ ଦେଖି କଣ ଆଶ୍ଚର୍ଯ୍ୟ ହେଇଗଲ? ମୋ ପାଖରେ ତୋର କିଛି କାମ ଅଛି ହଁ ତ ମୋ ପାଖରେ ମୋର କାମ ଅଛି। କ'ଣ କାମ ଅଛି ଲୋ ମା ମୋ 2 ଲକ୍ଷ ଟଙ୍କା ଦିଅନ୍ତୁ। ଆଲୋ କି ଟଙ୍କା କଣ କି ଟଙ୍କା କିଛି ଜାଣିପାରୁନ? ମୁଁ କିଛି ଜାଣିନି ଆକାଶରୁ ଗଳି ପଡ଼ିଲ ନା କଣ? ତମେ ପରା ସେଦିନ ମତେ କୋର୍ଟରେ ମିଛ ସାକ୍ଷୀ ଦେଲେ 2 ଲକ୍ଷ ଟଙ୍କା ମଖନ ତେଲଠୁ ଆଣି ଦେବ ବୋଲି। ଆଉ ସେଇ 2 ଲକ୍ଷ ଟଙ୍କା ନେଇ ମୁଁ କାଶୀ ବାପ ବୋଉକୁ ଦେଲେ ମଖନ ତେଲକୁ ଦେଇ ସେ କରଜ ମୁକ୍ତ ହେବେ। ଆଲୋ ମା ଲଗ୍ନା ତତେ ମୁଁ କଥା ଦେଇଥିଲି ହେଲେ ସିଏ ମାଖନ ଦେଲେ ତ ମତେ ଟଙ୍କା ଦେଇନି ତତେ ଦେବି କୋଉଠୁ ସିଏ ଦେଇଥିଲେ ତତେ ଦେଇଥାନ୍ତି ମୋର ଟଙ୍କା ଦରକାର ଟଙ୍କା ଦିଅ। କି ଟଙ୍କା ମୁଁ ତ ଜାଣିନି ଜାଣିନ? ନା କିଛି ଜାଣିବା ଦରକାର ନାହିଁ। ମୋ 2 ଲକ୍ଷ ଟଙ୍କା ଦିଅ। ମୁଁ ପରା କହିଲି କୋଉ ଟଙ୍କା ପଇସା କ'ଣ ମୁଁ ଜାଣିନି ନିଶା ବୋଧେ ମୁଣ୍ଡକୁ ଚଢ଼ିଛି। ଆଁ ହଁ ଓକୁଣି ଖାଉଥିଲ ତତେ ହଁ ଏଇ ଯୁଗର ବୁଢ଼ା ପାଖରେ ଲାଗିଛୁ ଆଉ ଜାଣିଲୁ ବେଶୀ କଥା ଗପନି 2 ଲକ୍ଷ ଟଙ୍କା ଦିଅ। ମୁଁ କୋଉ ଟଙ୍କା ଫକା ଜାଣିନି ଚିହ୍ନିଛୁ ମତେ ଏଇ ମୁଁ ତ ମାମୁଁ ଏଇ ମୁଁ ତ ଜହ୍ନ ମାମୁଁ ନୁହଁଲୋ ମୁଁ ତ କଂସ ମାମୁଁ ତମେ ମାମୁଁ ନୁହେଁ ତମେ ଗୋଟେ କଂସ ମାମୁଁ। ଗିନି ତୁ କୁଆଡ଼େ ମୁଁ ତ ଜାଣିପାରିଲିନି ତୁ କୁଆଡ଼େ ଆଇଲୁ ଆଲୋ ମୋ ଝିଅ ହେଇକି ବୋପାବୁରୁକୁ ହାତ ଉଠଉଛୁ ତମକୁ ପାପ ଡାକିବାକୁ ମତେ ଘୃଣା ଲାଗୁଛି। ଆଲୋ ମଉସା ବେଲେ ଡାକୁନୁ ବୋପା ନ ଡାକିଲା ନାଇଁ ମଉସା ବେଲେ ଡାକୁନୁ ଗିନି କଣ କଥା ଗପିବା କାହିଁକି ତା ଜୀବନଟାକୁ ବର୍ବାଦ କରିଦେଲ? ମୋ ଆଶାକୁ ତମେ ଅଧା କରିଦେଲ। କହୁଛୁ ମୋ ଭରସାକୁ ତମେ ଅଧା କରିଦେଲ। ମୋ ପ୍ରେମକୁ ତମେ ଅଧା କରିଦେଲ। ବାଃ କେବଳ ତମେ ମତେ ଗୋଟେ ଅଧା ଗড়ା ମୂର୍ତ୍ତି ନା ତାର ବିସର୍ଜନ ଅଛି ନା ତାର ପୁନର୍ଜନ୍ମ ଅଛି। ମୋର ଏବେ କିଛି ଆବଶ୍ୟକ ନାହିଁ। ମୋର କେବଳ ଟଙ୍କା ଦରକାର। ମୁଁ କୋଉ ଟଙ୍କା ଫଙ୍କା ଜାଣିନି ଜାଣିନ? ଦେଖିବା ତମେ କେମିତି ଜାଣିଲ? ଆମ ଟଙ୍କା ଦିଅ। ଏଇ ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ କଣ ନ ସମ୍ଭାଳି କଥାବାର୍ତ୍ତା କଲେ କଣ କରିବି? କଣ କରିବି? এই দেখ দেখ ଟଙ୍କା ଦେଇଦିଅ ଖାଲି। ମୁଁ ଆଇଥିଲି ଜଗନ୍ନାଥ ମନ୍ଦିରକୁ ଶୁଣ ଜଗନ୍ନାଥ ମନ୍ଦିରକୁ ମୁଁ ଆଇଥିଲି ପୁଣ୍ୟ କରିବା ପାଇଁ ଜାଣିଛୁ ମୁଁ ଆଉ ପାପ କରିବିନି ତେମେ ଦିଟା ଯାହା କଲଣି ଆଜି ପାପ କରିବାକୁ ବାଧ୍ୟ ଏ ବାରୁ ମାନ ମାରିଦେଲେ ମୋ ଜୀବନରୁ କର୍ତ୍ତା କାହିଁକି ଏସବୁ କଲୁ? ସେଇଟାକୁ ମାରି ତୋର ପାପ କରେ ନା। ଗୋପୀ ସୁମିରା ଦେହ ବହୁତ ସିରିୟସ୍। ସେ ହସ୍ପିଟାଲ ଜୀବନ ମାର୍ଗ ଚାଲ ଲାଗୁଛି। ଆସିବା ଟଙ୍କା ପାଇଁ ଜାଣେ ତେଣେ ବୁଲୁଛି। ଏତେ ଟଙ୍କା କୋଉଠୁ ଆସିବ? କେମିତି ଆସିବ? ମୋ ମୁଣ୍ଡରେ କିଛି ବସୁନି। ଭଗବାନ କାହିଁକି କାହିଁକି ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷା ହେଇଯିବା? ଏତେ ଗୁଡ଼ାଏ ଟଙ୍କା ଆଣିବ କୋଉଠୁ? ଆମକୁ ଦବ କିଏ? ଚିନ୍ତା କରନି ଟଙ୍କା କଥା ମୁଁ ବୁଝିବି। ଶୁଣ ଚାଲ ତମେ 2 ଜଣ ଚାଲ ଟଙ୍କା କଥା ମୁଁ ବୁଝିବି। ଟଙ୍କା କୋଉଠୁ ଆସିବ କଣ
ବେଶୀ କଥା ହେଇଛ। ଆଉ ବାଳ ଅଛି ଯେ ସୁନ ପାମ୍ପୁଡ଼ି ଖାଇବୁ। ମୁଁ ପୁରୀ ଯିବି ବୋଲି ସବୁ ଟଙ୍କା ଧରିକି ପଳେଇ ଆଇଛି। ମୋ ଟଙ୍କା ଟଙ୍କା ଯଦି ଧର୍ମ କାର୍ଯ୍ୟରେ ନ ଲାଗିଲା, ଟଙ୍କା ଯଦି ଗରିବ ମାନଙ୍କ ପାଖରେ ଠିକ ସମୟରେ ପହଞ୍ଚି ନ ଲାଗିଲା, ଟଙ୍କା ରୋଜଗାର କରି ଲାଭ କଣ? ମତେ ଡାକୁଛ? ହଁ ତତେ ଡାକୁଛି ନା ମୋ ବଡିକି ଡାକୁଛ? କହୁଛି ମତେ ଆବେ କହ ସାରା ଜୀବନ ଡେଲିକି ମର୍ଡର କରିଛି କିଏ? ଜୀବନ ଦେଲେ କିଏ ମୁଁ ତ ଜାଣିନି। ଜାଣିନୁ ନା ଜୀବନ ଡେଲି କିଏ ଜାଣିନୁ? ନା ବର୍ତ୍ତି ପିନ୍ଧିଛୁ ବୋଲି ଉଠେଇ ପକଉଛୁ ନା କଣ? ବର୍ତ୍ତି ଗୋଡ଼ ବାଡ଼େଇ ଦେବି ଚିହ୍ନିଛୁ ଗୁଡ଼ାକୁ। କହ ଜୀବନ ଡେଲି କିଏ? ମୁଁ ଜାଣିନି ସେ କଥା। କହ ଜୀବନ ଡେଲି କିଏ? ମୁଁ ଜାଣିନି ପୁରା କହିଲେ। ଆବେ ତୋ ଭାଣିଜୀର ଭଇଟା। ଆରେ ମୋ ଭାଣିଜୀ ଜୁଆଇକେ ମୁଁ ବି ଜାଣିନି କି ଚିହ୍ନିନି। କହିବୁନି? ନା ଏବେ କହ କହୁଛି ମୁଁ ମତେ ପଚାରୁଛ? କହ ମତେ ପଚାରୁଛ? ବର୍ତ୍ତି ପିନ୍ଧିଛୁ ନା ଖାଲି ରୋଲ କରୁଛୁ? ଚିହ୍ନିଛୁ ମତେ କିଏ? ମତେ ଚିହ୍ନିଛୁ? ବଣ୍ଡା ପିଲା ମୁଁ। ମତେ ଚିହ୍ନିଛୁ? ଅଭିଶାପ ବିଷୟ ବିଷୟ ମରିଛୁ। ଚୁପ୍ ଚୁପ୍ ହାତ କଣ ଦେଖୁଛୁ? ମୁଁ କିଏ କହ? ହାତ କଣ ଦେଖୁଛୁ? ମୁଁ କିଏ ଚିହ୍ନିଛୁ ନା ନାଇଁ? ତୁ ଗୋଟେ ମାଟିଆ। କଣ ହେଇଛି ତୋର? କଣ ଆଇଛୁ କୁଆଡେ? ତତେ ଯାହା ପଚାରୁଛି ତାହା ପଚାରୁନୁ। ଜୀବନ ଡେଲି କି ମର୍ଡର କରିଛି କିଏ? ମର୍ଡର କରିଛି ଆଉ ସେ କଥା ପଚାରୁନୁ। ମୁଁ ପ୍ଲାନ୍ ଦେଲି, ମାଖନ ଦେଲି ଆଉ ଜୀବନ ଦେଲି ମର୍ଡର କରିଛି। ଖାଲି ହେତିକି ନୁହଁ, ତା ମା ବାପାକୁ ମର୍ଡର କରିଛି, ତା ମାଷ୍ଟର ରାଜ୍ୟରେ ତା ସ୍ୱାମୀକି ମର୍ଡର କରିଦେଲି। ଫେର କଣ ଜାଣିଛୁ? ଲାଷ୍ଟକୁ ତା ଶୋଇଲା ବେଳେ ତା ଟିପ ଚିହ୍ନ ମାରିକି ସବୁ ସମ୍ପତ୍ତି ହଡପ କରିଥିଲି। ଆଉ କଣ କରିବୁ? ତ ତରା ଉଠେଇ ଦେଇ ଯାଇଛି। ବସୁନି ସତରେ। ଆଉ କହିଲୁ ତାହେଲେ ସୁମିକୁ କିଏ ଦୁଷ୍କର୍ମ କରିଛି? ଆଉ ସେ କଥା ପଚାରୁନୁ। ମୁଁ ଏ ବିଷୟରେ କିଛି ଜାଣିନି। ଜାଣିନୁ? ନା ଖାଇ ପକେଇଛି ଯାହା ପଚାରୁଛୁ ତାହା ମତେ ପଚାରୁଛୁ ସୁମିକୁ କିଏ ଦୁଷ୍କର୍ମ କରୁଛି? ରବେ ମୋର ପଛପଟୁ ବୋପା ମା କି ମାଡ ବାରେ ସାର ତେମେ ପଚାରୁଛ? ଯାହା ହଉ ବାପାର ହାବିଲଦାର ସାର୍ ନମସ୍କାର। ମଝି ଗୋଡ଼ ଠିକ ଅଛି? ମୁଁ ଏଠି ଇନ୍ସପେକ୍ଟର ଦୁଃଖୀରା। କହ କଣ କହିବି? ସୁମିକୁ କିଏ ଦୁଷ୍କର୍ମ କରିଛି? ଆଉ ସେ କଥାଟା ଧୀରେ ପଚାରିଲେ ହବ ନା ମାର ଧର କରିକି? କେତେ ଥର ପଚାରିଲି? ମୁଁ ଜାଣିଲି ବେ। କହବେ କହିବୁନି? ନା ମୁର୍ଦାଙ୍ଗ ଆଗ ଦିଟା ଦେ। ପେଟଟା କାହିଁକି ଠାକୁର ମାକୁର ହେଇଯାଉଛି? ବାସନାରେ ପୋଲିସିଆ ବାସନା ମାନିବାକୁ ପୁରା ବାହାରିକି ପଛ ପଟକୁ ମୋର ପଳେଇ ପରେ
କହ କ'ଣ କହିବି ସୁମିକୁ ଦୁଷ୍କର୍ମ କେହି କରିଛି କହୁଛି ଆଉ ବାଡାବାଡି କରନି କହିନି ମାଖନ ଦେଲି ସୁମିକି ଦୁଷ୍କର୍ମ କରିଛି ମୁଁ ଟିକେ ଟିକେ ତା ଭିତରେ ଅଛି ହେଲେ ସେ ଅନ୍ଧକାଶୀ ତାକୁ କିଛି କହିବେନି ସେଇଟା ଭଲ ପିଲାଟା ଆଉ ତାହେଲେ କହିଲୁ କ'ଣ ଡାକ୍ତରୀ ରିପୋର୍ଟଟାକୁ କିଏ ଚେଞ୍ଜ କରିଛି ସେଇଟା ଯୋଉ ଆମର ଦେବକୀ ବାସୁଆବଧାନ ଯୋଉ ତା ବନ୍ଧକାଶୀ ସେଟା ଭଲ ପିଲାଟା ଆଉ ଯୋଉଟା ଡାକତର ଘର ଦିଆ କୁକୁର ଆଉ କିଛି ଲାଞ୍ଚ ମୁଞ୍ଚା ଦେଇକି ତାଠୁ ମୁଁ ହରପ କରି ଆଣିଥିଲି ତୁ ଶଳାଟା ହଉଛୁ ସବୁ ନାଟକକୁ ବଦନ ଆଉ ସତ କହିଲେ ସତର ଆଉ ଏଇଠି ଯାହା ଯାହା କହିଲୁ ହଁ ଅଦାଲତ ଯାହା ଯାହା କହିଲୁ ମଝି ଗୋଡ଼ ଛୁଇଁ କହିବି କହିବୁ ନା ନାଇଁ କହବେ କହିବି ତମ ମଝି ଗୋଡ଼ ଛୁଇଁକି ଚାଲ କହିଦେବି ଅଦାଲତକୁ ଆଉ ମୁଁ ଆଇଛି ଜଗନ୍ନାଥଙ୍କ ପାଖରେ ପାପ ଛଡ଼େଇକି ସନ୍ନ୍ୟାସୀ ହେବି ମୁଁ ଆଡ଼େ କୁଆଡ଼େ ଯିବି ମୁଁ ପୁରୀ ଯିବି ଆମେ ତତେ କୋଉଠିକି ନଉଛୁ କି କୋଉଠିକି ସେଇ ପୁରୀ ଏଇଆଡ଼େ ତ ନାଇଁ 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 ପଳଉ ଥକା ମନ ଚାଲ ଯିବା ଥକାର ଦେଖିବା ଥକା ମନ ଚାଲ ଯିବା ଥକାର ଦେଖିବା ଚନ୍ଦନ ବିମଣ୍ଡଳରେ ଚନ୍ଦନ ବିମଣ୍ଡଳରେ ତେନିରେ ପକାଇବା ଥକା ମନ ଥକା ମନ ଛୋଟା ବାପର ଆଜି ଦଶ କର୍ମ କରୁଛି ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ଏବେ ଏଇଠି ତାକୁ ମାରିଦେବା ଚାଲ ଠିଆ କହୁଛି ଆଉ ପଦ୍ୟ ଯଦି ଆଗେଇବ ତମେ ଦିଟାକୁ ମାରିଦେବି
ঠিক আছে শিৱ ହାତୀଠାରୁ ସୁମି ତମରି ଲାଗିଲା ତା ମତାରେ ତମେ ଟୋପାଏ ସିନ୍ଦୁର ଦେଇ ସବୁ କଳଙ୍କକୁ ପୋଛି ଦେବ ହେ ଜଗନ୍ନାଥ